କଥାରେ ଅଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, କାରଣ ପୌର ପରିଷଦ କାର୍ଯ୍ୟାଳୟ ପାଖରେ ହିଁ ଏତେ ଦୂଷିତ ପରିବେଶ ଅଛି। ସବୁ ଜାଣି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି। ଗୋଟେପଟେ ରାଜ୍ୟ ସରକାର ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହି ଦୃଶ୍ୟ ହିଁ ବୟାନ କରୁଛି ଅଧିକାରୀମାନେ କେତେ ଗୁରୁତ୍ୱ ଦେଉଛନ୍ତି ସ୍ୱଚ୍ଛତା ଉପରେ। ଏ ଦୃଶ୍ୟ କୌଣସି ଆଦିବାସୀ ଅଧ୍ୟୁଷିତ ଗ୍ରାମର ନୁହେଁ, ବରଂ ପାରଳାଖେମୁଣ୍ଡି ପୌର ପରିଷଦ ଅଫିସ ପାଚେରୀ ପାଖର ହିଁ ଦୃଶ୍ୟ। ଅଫିସର ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ଅଫିସର ଶୌଚାଳୟରୁ ବାହାରୁଥିବା ପାଣି ମଧ୍ୟ ରାସ୍ତାକୁ ଛଡ଼ା ଯାଉଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ମୁଖିଆ, ଖୋଦ ଗଜପତି ଜିଲ୍ଲାପାଳ ମଧ୍ୟ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏହାରି ଉପରେ ଦୃଷ୍ଟି ପଡ଼ୁନାହିଁ। ପାଖରେ ଥିବା ରାମ ମନ୍ଦିରରେ ମଧ୍ୟ ଶୌଚାଳୟରୁ ବାହାରୁଥିବା ପାଣି, ଅଳିଆ ଆବର୍ଜନା ଟିକିଏ ବର୍ଷା ହେଲେ ମନ୍ଦିର ଭିତରେ ପ୍ରବେଶ କରୁଛି। ମନ୍ଦିରକୁ ପ୍ରତ୍ୟେକ ଦିନ ଆସୁଥିବା ଭକ୍ତ କହିଛନ୍ତି ଏହି ବିଷୟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହାରି ନଜର ପଡ଼ୁନାହିଁ। ଅସୁବିଧା ନା, ଯେଉଁ ଡ୍ରେନ୍ ଆଗେ ଡ୍ରେନ୍ ଥିଲା, ସେ ଯେଉଁ କାନ୍ଥଟା ବାନ୍ଧିଲେ ଡ୍ରେନ୍ର ଇଏର ମ୍ୟୁନିସିପାଲିଟିର ବାନ୍ଧିଲା ଆଗରୁ ସେ ମାଟି ଯାକ ଡ୍ରେନ୍ରେ ପକାଇଲା କାବରାପ ହେଇଗଲା। କାବରାପ ହେଇଗଲା ପରେ ସେ ଯେଉଁ ଲାଟ୍ରିନ୍ ବାଥରୁମ୍ର ପାଣି ବର୍ଷା ନ ପଡ଼ିଲେ ଧୀରସ୍ତର ଆଉଛି, ବର୍ଷା ପଡ଼ିଲା ହେଲେ ମନ୍ଦିର ଭିତରେ ରାମ ମନ୍ଦିର ଭିତରେ ପଶିଯାଉଛି। ତାପରେ ଆମେ କେତେଥର କମ୍ପ୍ଲେଣ୍ଟ ଦେଇଥିଲୁ, ହେଲେ ତାଙ୍କ ଧରା ଛୁଆଁ କିଛି ଦେଉନାହାନ୍ତି। ମୋର ପୌର ପରିଷଦକୁ ଏହା ହିଁ ଏକ ଅନୁରୋଧ, ଏ ଏକ ରାଜମହଳରୁ ସମୟରୁ ଏ ଆମ ପୌର ପରିଷଦ ଡ୍ରେନେଜ୍ ସୁବିଧା ଯାହା ଥିଲା ଆମର ରଜାଙ୍କର ଗୋଟେ ମାନେ ସେ ଟାଇମ୍ରେ ଯେଉଁ ଯାହା ଥିଲା ପାଣି ଗୋଟେ ଜାଗାରେ ରହିଲେ ସକ୍ ହେଉନଥିଲା, ଫ୍ଲୋ ହେଇଯାଉଥିଲା, କିନ୍ତୁ ଆଜିକାଲି ଦୁନିଆରେ ପାଣି ଯେଉଁ ଷ୍ଟକ୍ ହେଇଯାଉଛି, ନାଳ ନର୍ଦ୍ଦମା ଗୁଡ଼ିକ ବନ୍ଦ ହେଇଯାଉଛି, ବିଭିନ୍ନ ପ୍ରକାର ଯେଉଁ ମାନେ ଠିକାଦାର ମାନେ ଯେଉଁ ସଂସ୍ଥା ଦିଆହେଇଛି ସେ ଅନୁସାରେ ସେମାନଙ୍କର ପ୍ଲାନିଂ ଠିକ୍ ନାହିଁ, ପ୍ରପୋଜାଲ୍ ଠିକ୍ ନାହିଁ, ସେ ଦ୍ୱାରା ଯାହା ଯେଉଁ ଛୁଡ଼ି ନାଳ ନର୍ଦ୍ଦମା ଷ୍ଟକ୍ ହେଇକି ପଚାଶ ହଜାର ଜିନିଷ ଜମି ଯାଉଛି। ଏ ତ ଥିଲା ଅଧିକାରୀମାନଙ୍କ ନାକ ତଳର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନର ଦୃଶ୍ୟ। ସହରରେ ରାସ୍ତା ଉପରେ ଅଳିଆ ଆବର୍ଜନା ପଡ଼ି ରହିଥିବା ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ପୋଲିସ ଷ୍ଟେସନ ଛକଠାରୁ ଆରମ୍ଭ କରି ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ଦେଖିବାକୁ ମିଳେ ନାହିଁ, ଯାହାଫଳରେ ଟିକିଏ ବର୍ଷା ହେଉ ହେଉ ଘରର ଆବର୍ଜନା ପାଣି ମଧ୍ୟ ରାସ୍ତା ଉପରେ ହିଁ ପଡ଼ିଥାଏ। ଯେତେବେଳେ ବାହା ବାହା ନେଉଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ଯେଉଁ କର୍ତ୍ତୃପକ୍ଷ କହୁଛନ୍ତି ଆମେ ବହୁତ ଉନ୍ନତି କଲୁ ମ୍ୟୁନିସିପାଲିଟି ପାଇଁ, ଜରୁରୀକାଳୀନ ବ୍ୟବସ୍ଥାରେ ଦୁଇଟି ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି, ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ କରୁଛୁ। ଯେତେବେଳେ ବର୍ଷା ପଡ଼ିଲେ ଉପରି ଭାଗରେ ଯଦି ଏହିଭଳି ଅବସ୍ଥା ଅଛି, ଆପଣ ଭାବିବେ ଯେଉଁ ତଳ ଭାଗ ରହିଛି ମ୍ୟୁନିସିପାଲିଟିର ପାଳକଣ୍ଠ ବହୁତ ଅସୁବିଧା ରହୁଛନ୍ତି, ଯେଉଁ ବାହା ବାହା ନେଉଛନ୍ତି ତାଙ୍କର ଦୀପ ତଳ ଅନ୍ଧାର ହୋଇଯାଇଛି। ଏଇଟା ଗୋଟେ ପବ୍ଲିକର ସ୍ୱାର୍ଥ ଜନସ୍ୱାର୍ଥକୁ ଆଖିରେ ରଖିକି ଆମେ ଅଲରେଡ଼ି ଟେଣ୍ଡର ସେଇଟା କଭର କରିନେଇଛୁ, ଯଥାଶୀଘ୍ର ଟେଣ୍ଡର ପବ୍ଲିସ୍ ହେଲା ପରେ ସେଇଟା କାର୍ଯ୍ୟ ଟେକଅପ୍ କରାଯିବ। ଯେମିତି ଆପଣ କହିଲେ ସେଇଟା ଆଗରୁ ଡ୍ରେନ୍ଟା ନଥିଲା, ତେଣୁ ଏବେ ସେ ପ୍ରପର୍ ଡ୍ରେନ୍ ହେଇକି ସେଇଟାକୁ ଆଗକୁ ଯେଉଁ ଡ୍ରେନ୍ ଅଛି ତାକୁ କନେକ୍ଟ ଦିଆଯିବ ଏବଂ ତା ଉପରେ ସ୍ଲାବ୍ ଯେମିତି ପଡ଼ିବା କଥା ସେଇଟା କଭର କରି ପ୍ରପର୍ କରାଯିବ। ଗୋଟିଏ ପଟେ ସରକାର ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ପାରଳାଖେମୁଣ୍ଡି ପୌର ପରିଷଦ ଅଫିସ ପାଖର ଦୃଶ୍ୟ ଦେଖିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କେତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁଛି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।